ସେଇଠି ଶୁଣୁଛ ଆଜି ମନେ ଅଛି ନା ନାଇଁ ବା ଗ୍ରୁପ ଭରା 12ଟି 1200 ଟଙ୍କା ଯୋଗାଡ଼ କରିଛ ନା ନାଇଁ? ଟଙ୍କା କୋଉଠୁ ଆଣିବି କେମିତି ଘର ଚଳୁଛି ଭଲ ମନ୍ଦ କଥା ତମକୁ ଜାଣିବୁ ନା ପରା ହଁ ବିଷ ଖାଇବା ଟଙ୍କା ଟେ ପରେ ନାହିଁ। ଦେଖ ତମେ ବିଷ ପଇସା ଆଉ କେଉଁ ଦିନ ସୁବିଧା ଦେଖି ଆଣି ଖାଇଦେବ କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରିଦିଅ। ଭଇଟା ତ ପୁରୁଣା ହେଇଗଲାଣି ମରିଗଲେ ଆଉ ଗୋଟେ ନୂଆ ବାହା ହବୁ ବଜେଟ ମାଗିନା ହର ମାସରେ ଖାଲି ଟେନସନ ଦଉଛି ଗ୍ରୁପ। ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି ବଡ଼ି ତିଆରଠୁ ଚଢ଼ି ଫ୍ୟାକ୍ଟ୍ରି ଯାଏ ଗଲେଣି ଆଉ ତେମେ ପୁଳା ମାଇପେ ଆଜି ଗ୍ରୁପ ଲୋନ୍ ଆଣି ଖାଇଦେଇ ଚିତା କରି ବୁଲିବ। କ'ଣ ମୁଁ ଏକା ଖାଇଛି ନା କ'ଣ? ଯେତେବେଳେ ଲୋନ୍ ପାଇଲି 6 ମାସ କ୍ଷୀର କାଟ କରି ପିଇଛ କାଠକୁ ଢିକି ଭାବୁଛ ପରା। ସେତେବେଳେ ବାହାରେ ଖଟଣି ହେଉଥିଲା ଘରେ ଆସି ରାତିରେ ଖଟଣି ହେଉଥିଲା ଆଉ କମଜୋରି ସକାଶେ କ୍ଷୀର ଟିକେ କାଟ କରି ପିଉଥିଲି ତା ବୋଲି ତୁ ସାଇ ଭାଇରେ ମୋତେ ବେଜିତି କରି କହିବୁ। ହଉ ହଉ ଏ ମାସ ତ ହେଇପାରିଲାନି ଆର ମାସ ଦେଇଦେବି। ହଁ ତମ ବା ଏକ ତ 4 ମାସ ହେଲା କହିଲଣି କାଲି ସକାଳେ 12 ମାଇପ ଆସି ମୋ ପିଣ୍ଡାରେ ବସିବେ ମୋ ହାତରୁ କାଚ କାଢ଼ିବି ମୁଁ କ'ଣ କରିବି ସିଧା ଲୁଗାପଟା କାଢ଼ି ସିଧା ଛାତକୁ ପଳେଇବି ନଙ୍ଗଳା ମଙ୍ଗଳା ଏଇଠି ଲୋକ କହି ଦେଖ ଏଇଠି ଭଇତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ଫକ ନଙ୍ଗଳା ମଙ୍ଗଳା ଏଇଠି ହେଲେ ତା ବୋଲି ମୁଁ ଦୌଡ଼ା ଦେବି ଦୌରା ଦେ କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତମେ। ଆଉ ସେ ଉଛୁଳା ପ୍ରେମ ଗୁଡ଼ା ଦେଖାଉନି ଭଲରେ କହୁଛି ମୋ ସାଙ୍ଗରେ ଆଉ ଲାଗିବନି ରାତିରେ ଚୁପ୍ତରେ କାନ୍ଥ ଆଡ଼ୁ ମୁହଁ କରି ଶୋଇବ। ହଁ ସିଏ ଗୋଟେ ପ୍ରକାର ତମ କନ୍ଦର୍ପ ମୁଁ ଦେଖିବା ଅପେକ୍ଷା ଏସିଆନ ପ୍ରିଣ୍ଟ କାନ୍ଥ 100 ଗୁଣ ଭଲ। ଆଉ ସେ ଅପୂର୍ବ କଥା ଗୁରା କୁହନା ମୋ ମିଟିଂ ଟାଇମ୍ ହେଲେ ମୋ ଭ୍ୟାନିଟି ଦେଲା ମୁଁ ଯାଏ ଦଉଛି ଏମିତି ହଉ ଦିଗମ କେତେ ରଙ୍ଗ କରିଦ